ଶୀତ ଦିନେ ଆଣ୍ଠୁଗଣ୍ଠି ସମସ୍ୟା କାହିଁକି ଅଧିକ ଦେଖାଦିଏ, ଆ ପଛରେ କାରଣ ସବୁ କ'ଣ? ଆଣ୍ଠୁଗଣ୍ଠି ସମସ୍ୟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଆଜିର ସୋସାଇଟିରେ, ଏବଂ ବହୁତ ମାନେ ଇଟ୍ ଇଜ୍ ଏ ଭେରି ଭେରି କମନ୍ ପ୍ରୋବ୍ଲେମ୍। ୟୁଜୁଆଲି କ'ଣ ହୁଏ, ୟୁଜୁଆଲି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମର କାର୍ଟିଲେଜ୍ର କ୍ଷୟ ହୁଏ, ଏବଂ କ୍ଷୟ ହେବା ଫଳରେ ହାଡ଼ ହାଡ଼ ଭିତରେ ଫ୍ରିକ୍ସନ୍ ହୁଏ, ହାଡ଼ର ଲୁବ୍ରିକେସନ୍ କମିଯାଏ, ଯେଉଁଟାକି ଆମେ କମନ୍ ଟର୍ମରେ କହୁ ଅଷ୍ଟିଓ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠିର ବ୍ୟାଧି। ଏଇଟା ମୁଖ୍ୟତଃ ଭାବେ ମହିଳାମାନଙ୍କୁ ବେଶୀ ହେଇଥାଏ, କିନ୍ତୁ ସବୁ ବର୍ଗର ଲୋକଙ୍କୁ ହେଇପାରେ, ମୁଖ୍ୟତଃ ଭାବେ ମିଡିଲ୍ ଏଜ୍ ବା 30 ବର୍ଷ 40 ବର୍ଷ ପରେ, ଏବଂ ଯେମିତି ଏଜ୍ ବଢ଼ି ବଢ଼ି ଯାଏ ଆର୍ଥରାଇଟିସ୍ ମଧ୍ୟ ତା'ର ପ୍ରଭାବ ବଢ଼େଇ ବଢ଼େଇ ଯାଏ। ଆଉ ଆଜିକାଲି ସମାଜରେ ବହୁତ ପ୍ରକାରର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ ଆର୍ଥରାଇଟିସ୍ଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ହେଲାଣି, ଏଇଟା ଘରେ ଘରେ ଲାଇକ୍ ଏପିଡେମିକ୍ ଭଳିଆ ସମସ୍ତଙ୍କ ଘରେ ଦେଖାଯାଉଛି। ଓକେ, ତ ଡକ୍ଟର ବିଶ୍ୱାଳ, ଯେମିତି ଆପଣ କହିଲେ ମହିଳାଙ୍କ କ୍ଷେତ୍ରରେ ଅଧିକା, ତ କାହିଁକି ମହିଳାଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ? ଗୋଟେ ଲାଇଫଷ୍ଟାଇଲ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଅର। ଲାଇଫଷ୍ଟାଇଲ୍ରେ କ'ଣ ହେଉଛି ନା, ଆଜିକାଲି ଲୋକଙ୍କୁ ବହୁତ ସେଡେଣ୍ଟେରୀ ହେଇଯାଉଛନ୍ତି, ମାନେ ବେଶୀ ଫିଜିକାଲ୍ ଆକ୍ଟିଭିଟି ରହୁନି, ମସଲ୍ ଟ୍ରେନିଂ ରହୁନି, ଆଣ୍ଡ ବୋନ୍ର ବହୁତ ଜଲ୍ଦି ବହୁତ ପ୍ରକାର ଇଞ୍ଜୁରି ମଧ୍ୟ ରହୁଛି। ଏବଂ ମହିଳାଙ୍କ କ୍ଷେତ୍ରରେ ଅଟୋ ଇମ୍ୟୁନ୍ ଡିଜିଜ୍ ମଧ୍ୟ କିଛି ପରିମାଣରେ ଅଧିକ, ଲାଇକ୍ ରିମାଟଏଡ୍ ଆର୍ଥରାଇଟିସ୍ ହଉ ବା ଆମର ଭେରିୟସ୍ କାଇଣ୍ଡ ଅଫ୍ ଇନ୍ଫ୍ଲାମେଟରୀ ଆମେ ଯେଉଁଟା କହୁ ଆର୍ଥରାଇଟିସ୍ ହଉ, ସେଇ ଆର୍ଥରାଇଟିସ୍ ମହିଳାଙ୍କ କ୍ଷେତ୍ରରେ ଅଧିକ, ଏବଂ ସେଇ ପ୍ରୋବାବ୍ଲି ଦ୍ୟାଟ୍ ସେଇ କାରଣ ଯୋଗୁଁ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ଏବଂ କିନ୍ତୁ ଏଭଳି ନୁହଁ, ଆଜିକାଲି ଇଭେନ୍ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଆର୍ଥରାଇଟିସ୍ର ଲକ୍ଷଣ ବହୁତ ପରିମାଣରେ ବହୁତ ଜଲ୍ଦି ମଧ୍ୟ ଆମେ ଦେଖିବାକୁ ପାଉଛୁ। ଡକ୍ଟର ବିଶ୍ୱାଳ, ଯେଉଁ କଥା ଆପଣ କହୁଥିଲେ ଅଷ୍ଟିଓ ଆର୍ଥରାଇଟିସ୍ କଥା କୁହନ୍ତୁ ବା ଅଷ୍ଟିଓ ପୋରେସିସ୍ କଥା କୁହନ୍ତୁ, ତ ଡିଫରେନ୍ସ କ'ଣ ଏହା ଭିତରେ? ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଜଏଣ୍ଟର କ୍ଷୟ ବା ଜଏଣ୍ଟଟା ଯେତେବେଳେ ଆଣ୍ଠୁଗଣ୍ଠିଟା ଯେତେବେଳେ କ୍ଷୟ ହେଇଯାଏ, କାର୍ଟିଲେଜ୍ ସରିଯାଏ, ଏବଂ ଜଏଣ୍ଟର ଲୁବ୍ରିକେସନ୍ କମିଯାଏ, ଦୁଇଟି ହାଡ଼ ମଧ୍ୟରେ ଘର୍ଷଣ ହେଇକି ଯେଉଁ ପେନ୍ ହୁଏ ସେଇଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁ। କିନ୍ତୁ ଅଷ୍ଟିଓ ପୋରୋସିସ୍ ହେଲା ଯେତେବେଳେ ବୋନ୍ଟି ଦୁର୍ବଳ ହେଇଯାଏ। ବୋନ୍ଟା ଆମର ମେନ୍ଲି ତିଆରି ହୁଏ କ୍ୟାଲସିୟମ୍ ଟ୍ରାଭେକୁଲେସନ୍ ଦ୍ୱାରା, ଏବଂ ବହୁତ ପରିମାଣରେ ଯେତେବେଳେ ବୋନ୍ର ଷ୍ଟ୍ରେନ୍ଥ ବା ମିନେରାଲାଇଜେସନ୍ କମିଯାଏ, ତା'ର କ୍ୟାଲସିୟମ୍ କଣ୍ଟେଣ୍ଟ କମିଯାଏ, ସେତେବେଳେ ବୋନ୍ଟା ପୋରୋସିସ୍ ହେଇଯାଏ ବା ଓଡ଼ିଆରେ ଯାକ ଆମକୁ ପୋରୁଆ ହେଇଯାଏ, ମାନେ ସଫ୍ଟ ହେଇଯାଏ। ତେଣୁ ସେଇ ସେଇଟା ମଧ୍ୟ ଗୋଟେ ଟାଇପ୍ର ପେନ୍। ତେଣୁ ବେଳେ ବହୁତ କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ ଦୁଇଟା ଯାକ ଜିନିଷ ଥାଏ। ତେଣୁ ଆଜ୍ ଏ ଡାକ୍ତର ହିସାବରେ ଆମକୁ ଧରିବାକୁ ପଡ଼ିବ କି କେଉଁଠି ବେଶୀ ଅଛି, କେଉଁ ପ୍ରକାର ଟ୍ରିଟମେଣ୍ଟ କଲେ ଆମେ ତା'ର ସଠିକ୍ ନିରାକରଣ ବା ଉପଚାର କରିପାରିବା। ଓକେ, ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।